କୋଉଠି ଯିବା ଯିବୁ ନା दुकान जीव दुकान जीव ନା ଯିବୁ ନା ଦୋକାନ ଯିବୁ ନା ମୁଁ ଯିମି ଯାହା କହୁଛୁ बापा पळेला बापा बापा डाक बापा डाक बापा डाकनी शिवानी बापा हे नाले पळेला ना कोण सतरे डाकुन होय देख ସେ ଜାଣିଛି ବାପା ଏଇଠି ଅଛି ହେଲା ଚଗିଲେ ଯାଉଛି ଯିବୁ ନା ଆଳୁ ଚିପ୍ସ କିଏ ଖାଇବ ଶିବାନୀ ଶିବାନୀ ରେ ଚଗଲୁ ଯାଉଛି ମୁଁ ଯାଉଛି ଯିବୁ ନାଇଁ ତାର ସେ ଦିଟା ଦାନ୍ତ ତଳେ ମୁଁ ଯାଉଛି ଏଇ ଚଗଲୁ ଏଇ ଆସୁନୁ ଯିବୁ ନା ବୁଲିଆ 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 ପଡ ଆୟ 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 ମାଲୁ ତୁ ତ ଦୋକାନ ଗଛ ପାଖରୁ କୋଉଠିକି ଯିବୁ ତୁ ଟିକେ ଖାଇସିକି ନା ଦୋକାନକୁ ପଳେଇବୁ ରିଟର୍ନ ମାସ ଭଳିଆ ଚୁପୁଣି କାଟିକି ପଳେଇ ଯାଇଯିବୁ ଗେଲାଟା ରିଟର୍ନ ମାସ ଭଳିଆ କାଟିକି ଚୁପୁଣି ପଳେଇ ଯାଇଥିବୁ ତୁ ଖାଲି ଭଳିଆ ହେଇଗଲୁ ସିଏ ଖାଇଗଲେ ଖାଇଗଲେ ତ ମା କହିଦବ କହିଲେ କି ନ କହି ତା ଠିକ ଅଛି ମୁଣ୍ଡ ଭାଜିଲୁ ଲୋ ବାବା ମୁଣ୍ଡ ଭାଜିଲୁ ଆଇ ଲୋ ବାବା ଲୋ ଆଇ ଭାରି ବଦମାସି ହଉଛି ହନୁ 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 ଏଇ ଚଦର ତଳେ ପଡିଛି ହେଲା ହନୁ ନୋନ ଖା ତା ଗାଣ୍ଡି କାମୁଡ ତା ଗାଣ୍ଡି ଖଡ କାମୁଡ କଣ ହେଲା ମାଟା କାଇଁ କାନ୍ଦୁଛ ବାବାଲୁ